ଗୋଟିଏ ଜଙ୍ଗଲରେ ବାଘଟିଏ ରହୁଥାଏ। ନିଜେ ନିଜକୁ ବହୁତ ବଡ଼ ଭାବୁଥାଏ। ଛୋଟିଆ ପଶୁପକ୍ଷୀ କିଛି ଯଦି ଭୁଲ କରିବେ ତାହେଲେ ବାଘ ସେମାନଙ୍କୁ ମାରି ଖାଇ ଦେଉଥାଏ। ଜଙ୍ଗଲରେ ସମସ୍ତଙ୍କ ଡର ବାଘକୁ। ଦିନେ ସବୁ ପଶୁପକ୍ଷୀ ଗୋଟିଏ ବିଚାର ଡାକିଲେ, କ'ଣ କରାଯିବ? ଯିଏ ବାଘକୁ କିଛି କହିବ ବାଘ ତାକୁ ମାରି ଖାଇଦେବ। ସମସ୍ତଙ୍କର ଭୟ। ସମସ୍ତେ କହିଲେ କେହି ତାକୁ କିଛି କହିପାରିବେନି। କିଛି ତା'ର ଯଦି ହେବନି। ବିଲୁଆ କହିଲା, ଗୋଟିଏ କାମ କର, ପିମ୍ପୁଡ଼ିମାନଙ୍କୁ କୁହ ବାଘ ଯେଉଁଠି ରହିବ ସେ ଜାଗାରେ ପୂରା ଭର୍ତ୍ତି ହୋଇଯାଅ। ତାକୁ କାମୁଡ଼ି ପାଗଳ କରିଦିଅ। ପିମ୍ପୁଡ଼ିମାନେ ବାଘ ଜଙ୍ଗଲରେ ଯେଉଁଠି ରହିଲା ସେଠି ତାକୁ ଯୋଡ଼ି କାମୁଡ଼ି ବାଘର ମୁଣ୍ଡ ଖରାପ ହୋଇଗଲା। ସେ କ'ଣ କରିବ ସେ ଦୌଡ଼ିବାକୁ ଲାଗିଲା। ଆଉ ଛିଡ଼ା ହୋଇ ପାରିଲା ନାହିଁ। ଶେଷରେ ବାଘ 10 ଦିନ ନା ଖାଇପାରିଲା ନା ଶୋଇପାରିଲା। ସବୁବେଳେ ଦୌଡ଼ି ଦୌଡ଼ି ଅନ୍ୟ ଜଙ୍ଗଲକୁ ପଳାଇଗଲା। ସମସ୍ତେ ବିଲୁଆକୁ ବହୁତ ଭଲ ପାଇଲେ। ସମସ୍ତେ ଜଙ୍ଗଲରେ ଭଲରେ ରହିଲେ।